ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ଅପରାଜିତାରେ ଦେଖିବାକୁ ପାଇବେ, ଅପରାଜିତା ଗୋଟେ ପାଣି ବୋତଲ ନେଇକି ଯାଉଥିଲେ ଆଉ ସେତିକି ବେଳେ ଦିଗ୍ବିଜୟ ତାଙ୍କ ହାତ ଧରି ଭିଡ଼ି ଆଣିଲେ ତାଙ୍କ ରୁମ୍କୁ। ତାପରେ ଦିଗ୍ବିଜୟଙ୍କୁ ସେ କହୁଛନ୍ତି, "ଅପରାଜିତା, ଥାଉ, ମୋତେ ଆଉ ଧରନି।" ଆଉ ଦିଗ୍ବିଜୟ କିନ୍ତୁ କହୁଛନ୍ତି, "ମୁଁ ତୁମକୁ ପ୍ରେମରେ ଧରିନି, ଠିକ୍ ଅଛି? ମୁଁ କେବଳ ତୁମକୁ ୱାର୍ଣ୍ଣିଂ ଦେବା ପାଇଁ ଧରିଥିଲି।" କିନ୍ତୁ ଅପରାଜିତା କହୁଛନ୍ତି, "ଥାଉ, ମୋତେ କିଛି ୱାର୍ଣ୍ଣିଂ ଫାର୍ଣ୍ଣିଂ ଦେବା ଦରକାର ନାହିଁ। ସେ ୱାର୍ଣ୍ଣିଂକୁ ତୁମେ ତୁମ ପାଖରେ ରଖ।" କାହିଁକିନା ବର୍ତ୍ତମାନ ତାଙ୍କ ତାଙ୍କ ଭିତରେ ବର୍ତ୍ତମାନ ଫାଇଟ୍ ଚାଲିଛି ନା। ଇଏ ଲଭ୍ ଫାଇଟ୍ କରୁଛନ୍ତି, ସିଏ ଟିକେ ରାଗି ଯାଇଛନ୍ତି ଆଉ ଆଳି ଆଉ ସେ ବଡ଼ ବାବାଙ୍କ କଥା ଶୁଣିକି। ସେଇ ଟାଇମ୍ରେ ଯେତେବେଳେ ଅପରାଜିତା ଆସୁଛନ୍ତି ତାଙ୍କ ପାଖରୁ ଦିଗ୍ବିଜୟଙ୍କୁ ଠେଲିକି, ସେତେବେଳେ ତେଲ ପଡ଼ିଥାଏ ତଳେ ଫ୍ଲୋରରେ। ତ ସିଏ ସେଥିରେ ତାଙ୍କ ପାଦ ସ୍ଲିପ୍ କରିଯାଇଛି ଆଉ ସିଏ ତଳେ ପଡ଼ିଯାଇଛନ୍ତି। ଏବେ ଦେଖନ୍ତୁ, ତେଲରେ ତାଙ୍କ ପାଦ ପୁରା ପଡ଼ିଯାଇଛି ଆଉ ସେ ପଡ଼ିଗଲେ ତଳେ। ସେତିକି ବେଳେ ଦିଗ୍ବିଜୟ ତାଙ୍କୁ ହେଲ୍ପର ହାତ ବଢ଼େଇଛନ୍ତି ସାହାଯ୍ୟ କରିବା ପାଇଁ। ତାପରେ ଦିଗ୍ବିଜୟଙ୍କ ହାତ ଧରି ଉଠିବାକୁ ଚେଷ୍ଟା କରୁଛନ୍ତି ଅପରାଜିତା। ହାତ ଧରି ଉଠୁଛନ୍ତି, କିନ୍ତୁ ଦିଗ୍ବିଜୟ ଯେତେବେଳେ ତାଙ୍କୁ ଧରିକି ଉଠେଇବା ସମୟରେ ଦିଗ୍ବିଜୟଙ୍କ ପାଦ ବି ସେ ତେଲରେ ପଡ଼ିଯାଇଛି। ଏବେ ଦେଖନ୍ତୁ, ସିଏ ବି ତାଙ୍କ ହାତ ଧରି ଉଠେଇବାକୁ ଚେଷ୍ଟା କଲାବେଳେ ତାଙ୍କ ପାଦ ବି ପଡ଼ିଯାଇଛି ଆଉ ଦିଗ୍ବିଜୟ ବି ଅପରାଜିତାଙ୍କ ଉପରେ ପଡ଼ିଯାଉଛନ୍ତି। ଆଉ ଏଇ ସମୟ ଭିତରେ ଆମର ସେ ଯେଉଁ ଅଛି ରାକ୍ଷାସୁଣୀ ସୋହିନୀ, ସିଏ ସେତିକି ବେଳୁ ପଳେଇ ଆସିବ, ତାଙ୍କ ରୋମାନ୍ସ ସିନ୍ ଦେଖିଦେବ। ଆଉ ତାପରେ ସେ ଯେଉଁ ରିଆକ୍ଟ କରିବ, ଆପଣମାନେ ତ ଜାଣିପାରୁଥିବେ ସେ କେଉଁ ଟାଇପ୍ର ଲେଡ଼ି। ସରି, ମୁଁ ଏମିତି କହିବାର ଆକ୍ଚୁଆଲି କଥା କ'ଣ ନା, ସେ କ୍ୟାରେକ୍ଟର ୱାଇଜ୍ ମୁଁ ତ ଆପଣଙ୍କୁ କହୁଛି। ସେମିତି କିଛି ଆମର କାହାକୁ କିଛି କହିବାର ଉଦ୍ଦେଶ୍ୟ ନୁହଁ କି କାହାକୁ କିଛି ଖରାପ କରିବାର ଉଦ୍ଦେଶ୍ୟ ନୁହଁ। ଆଜି ଆପଣ ଯାହା ଦେଖିବେ, ମୁଁ ସେଇଥିପାଇଁ ମାନେ କ୍ୟାରେକ୍ଟର ୱାଇଜ୍ ତାଙ୍କୁ କହୁଛି ଯେ ସେ ଏଇ କ୍ୟାରେକ୍ଟର, ଡେଭିଲ୍ କ୍ୟାରେକ୍ଟର କରିଛନ୍ତି ତ ସେଥିପାଇଁ ଆମେ ତାଙ୍କୁ କହିବା ନା ସେଇ ୱେରେ। ତ ଦେଖନ୍ତୁ, ସୋହିନୀ ଆସିକି ଦେଖିଦେଇଛନ୍ତି ସେ ପଡ଼ିବା ଭିତରେ ଆଉ କେମିତି ରିଆକ୍ସନ୍ ଦେଇଛନ୍ତି ଆଖିକି ଏମିତି କରିକି, ଦେଖନ୍ତୁ। ତ ବର୍ତ୍ତମାନ ସୋହିନୀଙ୍କର ହଜମ ହେଉନି ଏସବୁ ଦେଖିକି। ସେ ପୁଣି ଭାବୁଛନ୍ତି କେମିତି କ'ଣ ଡିଷ୍ଟର୍ବାନ୍ସ କରିକି ଏମାନଙ୍କୁ ଅଲଗା ଅଲଗା କରିବେ। ଆଜି ଦେଖିବେ ରାତିରେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଭି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟଙ୍ଗଷ୍ଟର ଅଭି ବ୍ଲଗ୍ସକୁ। ତ ଆଜି ରାତି 8ଟାରେ ଆପଣମାନେ ନିହାତି ଭାବରେ ଦେଖିବେ ତ ମୁଁ ଯାହା ବି ଅପଡ଼େଟ୍ ଦେଉଛି। ତ ଯଦି ଚାହୁଁଛନ୍ତି ସବୁବେଳେ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଆଣ୍ଡ ଅପଡ଼େଟ୍ ସବୁଦିନ ପାଇବା ପାଇଁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ ସବସ୍କ୍ରାଇବ୍ କରିବେ, ତ ସେୟାର କରନ୍ତୁ। ଏମିତି ପ୍ରତିଦିନ ଅପଡ଼େଟ୍ ଜାଣିବା ପାଇଁ ସବୁଦିନ ଦେଖୁଥାନ୍ତୁ ମୋ ଚ୍ୟାନେଲ୍କୁ ଆଣ୍ଡ ବ୍ଲେସିଂ କରନ୍ତୁ, ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thank you so much.